ମୁଁ ବର୍ବାଦ ହେଇ ଯାଇଥାନ୍ତି ଲୋ, ସେ କ୍ୟାମେରାରେ ସବୁ ରେକର୍ଡ ହେଇ ଯାଇଥାନ୍ତା ଲୋ ମୋ ଧଡ଼ିଆ ଭାଇ। ମୋ ନା ଧଡ଼ିଆ ଭାଇ ନୁହଁ, ଧଡ଼ିଆ ଭାଇ କିଏ କୁହନି। ଏଇ ଆଜି ପୁରା ଆମ ବାସର ରାତି, ଆମେ ଆଜି ଖୁଲମ ଖୁଲା ହେଇଯିବା ଦରକାର। ସତ କୁହ, ଧଡ଼ିଆ ଭାଇ କୁହେ, ତାପରେ ମୁଁ କହିବି ରାନୀ କିଏ, ତମେ ଆଗେ କୁହ। ଧଡ଼ିଆ ଭାଇ ସିଏ ହେଉଛନ୍ତି ମୋ ପ୍ରଥମ ଲଭ, ଯିଏ ମୋ ଯୌବନ ଜଙ୍ଗଲରେ ପ୍ରଥମେ ନିଆଁ ଲଗେଇଥିଲେ। ଶୁଣ ରାନୀ କିଏ? ରାନୀ ଆମ ଘରେ ବନ୍ଧା ହଉଥିବା ଗୋଟେ ଛେଳି ରଣ, ତାକୁ ମୁଁ ବହୁତ ଭଲ ପାଏ। କିନ୍ତୁ ଧଡ଼ିଆ ସେ ବଞ୍ଚିଛି? ସେ ବଞ୍ଚିଛି କି? ଧଡ଼ିଆ ବଞ୍ଚିଛି କି ଏବେ? ନା, ତଥାପି ତା ସମାଧିକି ମୁଁ ହୁଲସ୍ତୁଲ କରିବି। ସେ କୋଉଠି? ସେ ଆଞ୍ଜେଲ ପ୍ରିୟା, ତୁମେ ଅତୀତକୁ ଭୁଲି ଯାଅ, ପାଷ୍ଟ ପ୍ରେଜେଣ୍ଟ ଫ୍ୟୁଚର ହେଲା, ପାଷ୍ଟ ଟେନ୍ସ ପ୍ରେଜେଣ୍ଟ ଟେନ୍ସ ଫ୍ୟୁଚର ଟେନ୍ସ, ତେଣୁ ପାଷ୍ଟ ଟେନ୍ସକୁ ଭୁଲି ଯାଅ, ଫ୍ୟୁଚରକୁ ଦେଖିବାକୁ ଚେଷ୍ଟା କରନି। ବର୍ତ୍ତମାନ ଆମେ ବର୍ତ୍ତମାନରେ ହଜିଯିବା ମାନେ ପ୍ରେଜେଣ୍ଟରେ। ଏଇ ଛାତି ଭିତରେ ଦେଇଛୁ ତୋଳି ପ୍ରେମର ଉଆସ, ହୃଦୟ ମୋର ତୁ ଅଛୁ ବୋଲି ଚାଲେ ମୋ ନିଶ୍ୱାସ। ଚାଲ ନା ଆମେ ଟିକେ ହଜିଯିବା। ମୁଁ ନା ଆମ ଗାଁ ଯାତ୍ରାରେ କେତେ ଥର ଏମିତି ହଜିଛି, ମାନେ ମାନେ ବଡ଼ ମୁଁ ହେଲି ଯେବେ ଛୋଟ ହେଲା ଜାମ, ଯାତ୍ରା ପଡ଼ିଆରେ ସବୁଦିନ ଏମିତି ହଜିଯାଏ, ମୋ ବାପା ଖୋଜିକି ପାଆନ୍ତିନି। ଏ ଟୋଟାଲ ଯାଇଛି, ପୁରା ଭଙ୍ଗା ଟିଣା ଲୁହା ଦରରେ ବି ଯିବ। ମୁଁ ଭାବୁଥିଲି ଏ ଜୀବନ୍ତ ଶାମୁକା ଭିତରେ ଥିବା ମୋତିଟିଏ, ଦେଖିଲା ବେଳକୁ ଏଇଟା ଗୋଟା ଖରାଦିନିଆ ହିଡ଼ ମୁଣ୍ଡରେ ପଡ଼ିଥିବା ଗୋଟା ମଲା ଗେଣ୍ଡା। ସେ କୋଉ ହାବୁଡ଼ରେ ମଣିଷ ପଇଲା କୁହନି। କ'ଣ ଭାବୁଛ? ମୁଁ ଭାବୁଛି ହାଟକୁ ଯାଇଥିଲି, ସବୁ ପରିବା ଦୋକାନୀ ପଳେଇଗଲେଣି, ଲାଷ୍ଟ ଦୋକାନୀ ପୋକା ବାଇଗଣ କିଲେ ଧରିକି ବଇଛି, ମୁଁ ତାକୁ କିଣିକି ଆଣିଲି, ରୋଷେଇ କରି ଖାଇଲି, ଯାହା ମୋ ଭାବନା ସେଇଆ। ମାନେ କାହାକୁ କ'ଣ କହୁଛନ୍ତି? ଓହୋ ରହ,
ଏମିତି ଅଭଦ୍ରଙ୍କ ଭଳିଆ କଣ ହଉଛ? ସେ ବିକିଲେଣି ଆପଣ ଷ୍ଟେପ୍‌ଟା କଣ? ଓହୋ, ତମେ କାହା ସହିତ କଥା ହଉଛ? ତମକୁ ଭୂତ ଲାଗିଯାଇଛି ନା କଣ? ସବୁ କ୍ଷେତ୍ରରେ ଗୋଟେ ଡାଇରେକ୍ସନ ଦରକାର। ଡିରେକ୍ଟର ଡିରେକ୍ସନ ଦଉଛି, ମୁଁ ଏଠି ମୋର କାମ ଚଲେଇଛି। ହେ ଭଗବାନ, ଏଇଟା କଣ ଡ୍ରାମା ଷ୍ଟେଜ୍ ହେଇଛି ନା କଣ? ଡାଇରେକ୍ସନ ଦରକାର। ଏ ଆଜି ପରା ଆମ ଫୋର୍ଥ ନାଇଟ। ଟିକେ ଆବାଜ କରି ଜୋରେ କହ। ଆରେ ପାଗଳ, ତତେ କହୁଛି କ୍ଷୀରଟା ପିଇ ଏନର୍ଜି ହବ, ଏନର୍ଜି ଏତେଟା ବୁଝିପାରୁନୁ? ସିଏ ଆକ୍ଚୁଆଲି ମୋ ସାଙ୍ଗ, ମୋ ଆଗରୁ 4 ବର୍ଷ ଆଗରୁ ସିଏ ବାହା ହେଇଥିଲା, ତାର ଏକ୍ସପିରିଏନ୍ସ ଅଛି ନା, ତେଣୁ ସେ ମୋତେ ଆଇଡିଆ ଦେବା ପାଇଁ ମୁଁ ତାକୁ ଡାକିଥିଲି। ଇଏ ସମୁଡ଼ି, ଇଏ ତମେ ଏପଟେ ବସିଥିଲ ବୋଧେ? ନା ମୁଁ ପ୍ରଥମ ତୁମେ ଏଠି ବସିଛି ଆଉ। ତମ ନିଶା ହେଇଗଲାଣି ମୁଁ ତା ଦେବୁ। ତୁ କିଏ ବେ? ତୁ କିଏ? ମୁଁ କିଏ? ତମର ସମୁଦ୍ରୀ? କୋଉ ସମୁଦ୍ରୀ ବେ? ବୋତଲ ଭାଙ୍ଗିକି ପେଟରେ ପୁରେଇ ଦେବି, ଜାଣିଛ? ବୋତଲ ଭାଙ୍ଗି ପେଟରେ ପୁରେଇ ଦେବ? ଗୋଟେ ଛୋଟ ପିଲାଟା ସମୁଦ୍ରୀ ହେଇଯାଇଛ, ମୁଁ କିଛି କହୁନି, ଗୋଟାଏ ଚାପଟରେ ତା ମାଟି କାମୁଡ଼ିବ। ସମୁଦ୍ରୀ, ଏ ପୁଣି ଗୋଟା କିଏ ଚାଲିଗଲାଣି ଜ୍ୱାଇଁଙ୍କ ରୁମ୍ରୁ ବାହାରିକି? ତମ ଛାଇ ପୁରା। ମୋର ଛାଇ, ମୁଁ ଏଇଠି ବସିଛି, ମୋ ଛାଇଟା ଯାଇ କାମ ଧନ୍ଦା କରୁଛି। ଆଉ ନିଶା ହେଇଗଲାଣି, ଉଠା ଉଠା ଲାଷ୍ଟ ପ୍ୟାକେଟ ଉଠେଇଲ। ଉଠା ଉଠା ମତେ କା ହାତ ଧରେଇ ଦେଲ, ମୋ ଜୀବନକୁ ବର୍ବାଦ କରିଦେଲା। ହେ ମୋ ରାଧୁଆ ଭାଇଲ। ରାଧୁଆ ଭାଇ, ଇଏ ନିଶ୍ଚୟ ତମ କଲେଜ ବେଳର ଲଭର ହେଇଥିବ। ସିଏ ମୋ ନିଜ ଭାଇ। ଓହୋ, ହଉ ତମେ ବି ବ୍ୟସ୍ତ ହୁଅନି। ଏଇ ଚାଲ ଆମେ ନୀଳ ଆକାଶରେ ହଜିଯିବା। ସମୁଦ୍ରୀ ଆସିଲ, ଚାଲୁନ ଚାଲ। ଏତେ ଲୋକ କଣ ଆ ଭିତରୁ ବାହାରୁଛନ୍ତି ଦେଖିବା, ଟିକେ ଫୁଟା ଭିତରେ ଚାହିଁଲେ ଜଣାପଡ଼ୁଛି। ତମେ ଦୀପ ଛୁଇଁ ଶପଥ କରି କୁହ, ତମେ ଯେମିତି 7 ଜନ୍ମରେ ସାଥି ହେଇ ରହିବ ମୋର। କପାଟା ଖାଲି ଦେଇକି ଏବେ ତ କୁହ। ମୁଁ ତୁମର 7 ଜନ୍ମର ସାଥି ରହିବା କଥା କିଛି ଗ୍ୟାରେଣ୍ଟି ଦେଇପାରୁନି, କାରଣ ସୁନା ଦୋକାନୀ, ଗୋଟେ ଶାଢ଼ୀଟା କିଣ, ଅନଲାଇନ୍ରେ ଡ୍ରେସ୍ କିଣ, କୌଣସିଥିରେ ଗ୍ୟାରେଣ୍ଟି ଆଉ ନାହିଁ। ତେଣୁକରି ମୁଁ 2 ଜନ୍ମ ଯାଏଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ୱାରେଣ୍ଟି ପେପର୍ରେ ଲେଖିଦେବି, 3 ଜନ୍ମ ବେଳକୁ ଆଉ 4 ଜନ୍ମର ଗ୍ୟାରେଣ୍ଟି ଦେବି, ବୁଝିପାରିଲ? ଏଇ ନା କ'ଣ ଗାଁରେ ମୋ ଶ୍ୱଶୁର ଆଇଛି, ଶଳା ଆଇଛି, ସମେତ ଆଇଛନ୍ତି। ଏଇ ଶୁଣୁ, ଖାଲି ରାତିଟା ପାଇଯାଉ ହେଲା? ହବନି, ମୁଁ ସବୁ ଖୋଲି ନେଇଯିବି, ମୋ ଧନଟା ପରା। ଆଉ ଟିକେ ରହ। କାହା ସହିତ ଗପୁଛ ଯେ ଆଜି ଭଳି ପବିତ୍ର ରାତିରେ ତୁମେ ପୁଣି କାହା ସହିତ ଗପୁଛ? ହ୍ୟାଲୋ, ଟିକେ ରହ, ଗୁରୁତ୍ୱ ପଡ଼ୁଛୁ, ଟିକେ ରହ, ଟିକେ ରହ ସାଙ୍ଗ, ଟିକେ ରହ। ଛେନା ଗୁଡ ଦେଲ, ଫୋନ ଦେଲ, କିଏ ସେ ଦେଲ? ହ୍ୟାଲୋ ହ୍ୟାଲୋ ଭାଉଜ ନମସ୍କାର, ହାପି ଫୋର୍ଥ ନାଇଟ। ଫୋର୍ଥ ନାଇଟ ନା ଛେନା ଗୁଡ ନାଇଟ? କଣ? ହ୍ୟାଲୋ, ଏ ତୁ ମତେ କଣ କହିଥିଲୁ ତୋର ମନେ ଅଛି ଟି?
ସାଙ୍ଗ ହେଇଗଲା ସବୁ ହେଇଗଲା ଦେଖ ତୋ ଫୁଲ ଖଟ ସବୁ ରେଡି ହେଲା ଆଉ ତୁ ଏପର୍ଯ୍ୟନ୍ତ ପଇସାଟା ଦେଲୁନୁ କେତେବେଳେ ଦେବୁ ପାଇବୁ ବ୍ୟସ୍ତ କାହିଁ ହେଉଛି ଏମିତି କ'ଣ ମାନେ ମୁଁ ଗୋଟେ ପଳେଇ ଯାଉଛି କହି କହି ଦେବୁ ତୁ ତ ଗାଁର ପିଲା ମୁଁ ତ ଗାଁର ପିଲା ଅସୁବିଧା କ'ଣ ହେଉଛି ତୁ ହଁ ମଲା ତୁ ବସନ୍ତ ଘଟୁଆ ପୁଅ ମୁଁ କଥା ଚିହ୍ନି ତୋ ତୋ ଘର ଏଇ ପାଖରେ ଏତେ ବ୍ୟସ୍ତ ହେବାରେ କ'ଣ ଅଛି ଶୁଣୁ ମୁଁ କ'ଣ କହୁଛି ଯଦି ମୁଁ ପଇସା ନଦେଲି ତାହେଲେ ମୋ ଫୋର୍ଥ ନାଇଟ୍ ଦିନ ଖଟ ଫୁଲ ଯାହା ଭଡ଼ାରେ ଦେଇଛୁ ତୁ ଖୋଲିକି ନେଇଯିବୁ ହଉ ଠିକ୍ ଅଛି ତାହେଲେ ତୋ କଥା ରହିଲା ତ ହଁ ହଉ ହଉ ତାହେଲେ ମୁଁ ଆସୁଛି ଆଜ୍ଞା ହଉ ପଚାଶ କୁଇଣ୍ଟାଲ ମାଛ ଆସିଛି ଲୋକ ଖାଇଲେ ଇଏ କ'ଣ ହଉନି ତମେ କ'ଣ ଆଉଟ୍ ହେଇଗଲ ଯେ କୁଆଡ଼େ ହଜିଗଲ ଗୋଟିଏ ପ୍ରାସ ବ୍ୟାଗକୁ ପଳେଇଥିଲି ହ୍ୟାଲୋ ଆମେ ତୁ କୋଉଠି ଛେନା ଗୁଡ଼ ତମର ତ ଯୌତୁକରେ ଖଟ ତକିଆ ବେଡ଼ସିଟ୍ କିଛି ମତେ ଦେଇନଥିଲ ମୁଁ ଆଉ କ'ଣଟା କରିବି ଶେଷରେ ଟେଣ୍ଟ ହାଉସ୍ରୁ ସବୁ ଭଡ଼ାକୁ ଆଣିଥିଲି ଏ ଉପର ଇଏ ଲାଇଟ୍ ସବୁ ଖୋଲିକି ନେଇଯିବି ଆଉ କ'ଣଟା କରିବି କହୁନା ହେ ପ୍ରଭୁ ଏ ବାସର ରାତିରେ ତମେ ଆଜି କ'ଣ କଲ ଇଏ ସପରେ ଚଳେଇଦବା ଯା ଗୋଟେ ମାଇପକୁ ଟେଣ୍ଟ ହାଉସ୍ରୁ ନେଇ ଆସିବ ତା ସହିତ ଫଟ୍ ଫାଇଟ୍ କରିବ ଓ ଓ ଓ ଦଶିଆ କୋଉଠି କର